ଏହା ହେଉଛି ଓଡ଼ିଆ ବ୍ୟାକରଣ କାରକ, ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହି ବ୍ୟାକରଣ କାରକ ଆମ ଓଡ଼ିଆ ବ୍ୟାକରଣର ଏକ ମୁଖ୍ୟ ଅଙ୍ଗ ହୋଇଥିବାରୁ ପ୍ରତ୍ୟେକ ଛାତ୍ରଛାତ୍ରୀ ତଥା ଷଷ୍ଠ ଶ୍ରେଣୀରୁ +3 ପର୍ଯ୍ୟନ୍ତ ନିତାନ୍ତ ଜାଣିବା ଜରୁରୀ ଅଟେ। ଅତଏବ ଏଠାରେ ଆମେ ଅତି ସହଜ ଓ ସରଳ ଉପାୟରେ ଭିଡ଼ିଓଟି ପ୍ରସ୍ତୁତି କରିଛୁ, ଯାହାକୁ ଦେଖିଲା ମାତ୍ରେ ଭୁଲିବା ସମ୍ପୂର୍ଣ୍ଣ ଅସମ୍ଭବ। ତେବେ ଏବେ ଆସ ଦେଖିବା ବ୍ୟାକରଣ କାରକ ବିଷୟରେ। ଜାଣିବା ପୂର୍ବରୁ ଏହି ବାକ୍ୟଟିକୁ ଆସ ପଢ଼ିବା। ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ଉପର ବାକ୍ୟରେ ପ୍ରଦାନ କଲେ କ୍ରିୟାପଦ। ଏହି କ୍ରିୟାପଦ ସହିତ ବାକ୍ୟରେ ଥିବା ଅନ୍ୟ ପଦମାନଙ୍କର କିଭଳି ସମ୍ବନ୍ଧ ଅଛି ଜାଣିବା ପାଇଁ କ୍ରିୟାପଦ ପୂର୍ବରେ ପ୍ରଶ୍ନବାଚକ ସର୍ବନାମ ଲଗାଇଲେ ଉତ୍ତର ଆସିବ, ଯଥା କିଏ ପ୍ରଦାନ କଲେ? ଏହାର ଉତ୍ତରରେ ଆସିବ ମୁଖ୍ୟମନ୍ତ୍ରୀ। କ'ଣ ପ୍ରଦାନ କଲେ? ଏହାର ଉତ୍ତରରେ ଆସିବ ମାନପତ୍ର ଓ ଅର୍ଥ। କାହିଁରେ ବା କିପରି ପ୍ରଦାନ କଲେ? ଏହାର ଉତ୍ତରରେ ଆସିବ ନିଜ ହାତରେ। ତାପରେ କାହାକୁ ପ୍ରଦାନ କଲେ? ଏହାର ଉତ୍ତରରେ ଆସିବ ଶିକ୍ଷକ ଶିକ୍ଷିକାମାନଙ୍କୁ। କାହା ପକ୍ଷରୁ ପ୍ରଦାନ କଲେ? ଏହାର ଉତ୍ତରରେ ଆସିବ ଓଡ଼ିଶା ସରକାରଙ୍କ ପକ୍ଷରୁ। କେଉଁଠାରେ ପ୍ରଦାନ କଲେ? ଏହାର ଉତ୍ତରରେ ଆସିବ ରବୀନ୍ଦ୍ର ମଣ୍ଡପରେ। କେବେ ପ୍ରଦାନ କଲେ? ଏହାର ଉତ୍ତରରେ ଆସିବ ସ୍ୱାଧୀନତା ଦିବସରେ। ଏହି ଆଲୋଚନାରୁ ଜଣାଗଲା ଯେ ପ୍ରଦାନ କଲେ କ୍ରିୟାପଦ ସହିତ ମୁଖ୍ୟମନ୍ତ୍ରୀ, ମାନପତ୍ର ଓ ଅର୍ଥ ନିଜ ହାତରେ ଶିକ୍ଷକ ଶିକ୍ଷିକାମାନଙ୍କୁ, ଓଡ଼ିଶା ସରକାରଙ୍କ ପକ୍ଷରୁ, ରବୀନ୍ଦ୍ର ମଣ୍ଡପରେ, ସ୍ୱାଧୀନତା ଦିବସରେ ପଦମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ଏଣୁ ଏଗୁଡ଼ିକୁ କାରକ କୁହାଯାଏ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କାରକ କୁହାଯାଏ। କ୍ରିୟାପଦ ସହିତ ବାକ୍ୟସ୍ଥ ପଦମାନଙ୍କର 6 ପ୍ରକାର ସମ୍ବନ୍ଧ ଥାଏ। ଏଣୁ କାରକ ହେଉଛି 6 ପ୍ରକାରର, ଯଥା କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ତେବେ ଏବେ ଆମେ ଜାଣିବା କର୍ତ୍ତା କାରକ। ଛାତ୍ର ବ୍ୟାକରଣ ପଢ଼ୁଛି। ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ପ୍ରଥମ ବାକ୍ୟରେ ପଢ଼ିବା କ୍ରିୟା ଛାତ୍ର ସମ୍ପାଦନ କରୁଥିବାର ଜଣାଯାଉଛି। ଦ୍ୱିତୀୟ ବାକ୍ୟରେ ପଢ଼ାଇବା କ୍ରିୟା ଶିକ୍ଷକ ସମ୍ପାଦନ କରୁଥିବାର ବୁଝାଯାଉଛି। ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାହାକୁ କର୍ତ୍ତା କାରକ କୁହାଯାଏ। ଉପର ଉଦାହରଣରେ ଛାତ୍ର ଓ ଶିକ୍ଷକ କର୍ତ୍ତା କାରକ। କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କର୍ତ୍ତା କାରକ, ଯଥା ଶିକ୍ଷକ ଆସୁଛନ୍ତି। ପ୍ରଶ୍ନ କିଏ ଆସୁଛନ୍ତି? ଉତ୍ତର ଶିକ୍ଷକ। ଫୁଲ ଫୁଟିଛି। ପ୍ରଶ୍ନ କ'ଣ ଫୁଟିଛି? ଉତ୍ତର ଫୁଲ ଫୁଟିଛି। ଶିକ୍ଷକ ଓ ଫୁଲ ବାକ୍ୟ ଦୁଇଟିରେ କର୍ତ୍ତା କାରକ। ତେବେ ଏବେ ଆମେ ଜାଣିବା କର୍ତ୍ତାର ପ୍ରକାର କେତେ। ପ୍ରଥମରେ ହେଲା ମୁଖ୍ୟ କର୍ତ୍ତା। ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟ କର୍ତ୍ତା କହନ୍ତି। ଯଥା ଗାୟତ୍ରୀ ଗୀତ ଗାଉଛି। ବେଦବ୍ୟାସ ମହାଭାରତ ରଚନା କରିଥିଲେ। ଏଠାରେ ଗାୟତ୍ରୀ ନିଜେ ଗୀତ ଗାଇବା ଓ ବେଦବ୍ୟାସ ନିଜେ ମହାଭାରତ ଲେଖିବା ବୁଝାଉଥିବାରୁ ମୁଖ୍ୟ କର୍ତ୍ତା ଅଟନ୍ତି। ତାପରେ ହେଲା ପ୍ରୟୋଜକ କର୍ତ୍ତା। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହା ପ୍ରୟୋଜକ କର୍ତ୍ତା। ଏହାକୁ ହେତୁକର୍ତ୍ତା ମଧ୍ୟ କୁହାଯାଏ। ଯଥା ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଲେ। ଉପର ବାକ୍ୟଦ୍ୱୟର
ଉପର ବାକ୍ୟ ଦ୍ୱୟରେ ଗଢ଼ିବା କାର୍ଯ୍ୟ ଶିକ୍ଷକ ନ କରି ଛାତ୍ର ଦ୍ୱାରା ଓ ଶିଖିବା କାର୍ଯ୍ୟ ପରଶୁରାମ ନିଜେ ନ କରି କର୍ଣ୍ଣଙ୍କ ଦ୍ୱାରା ସମ୍ପାଦନ କରିଥିବା ଜଣାପଡ଼ୁଛି। ତେଣୁ ଶିକ୍ଷକ ଓ ପରଶୁରାମ ପ୍ରଯୋଜକ କର୍ତ୍ତା। ତାପରେ ହେଲା ପ୍ରଯୋଜ୍ୟକର୍ତ୍ତା। ପ୍ରଯୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ପ୍ରଯୋଜ୍ୟକର୍ତ୍ତା। ଯଥା ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଥିଲେ, ମା ପୁଅକୁ ଭାତ ଖୁଆଇଥିଲେ। ଏଠାରେ ଲବକୁଶଙ୍କ ଦ୍ୱାରା ପୁଅକୁ ପଦ ଦୁଇଟି ପ୍ରଯୋଜ୍ୟକର୍ତ୍ତା। ପ୍ରଯୋଜ୍ୟକର୍ତ୍ତାଠାରେ ଦ୍ୱିତୀୟା ବା ତୃତୀୟା ବିଭକ୍ତି ହୋଇଥାଏ। ଏହାକୁ ମନେ ରଖିବା ବିଧେୟ। ତାପରେ ଉହ୍ୟକର୍ତ୍ତା। ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଉହ୍ୟ ବା ଅଦୃଶ୍ୟ ଭାବରେ ଥାଏ। ଯଥା ସତ୍ୟ କହ, ଧର୍ମ ଆଚରଣ କର, ସେଠାକୁ ଯାଅ, ସବୁଦିନ ପରିଶ୍ରମ କର। ଏହିସବୁ ବାକ୍ୟରେ ଦ୍ୱିତୀୟ ପୁରୁଷର କର୍ତ୍ତା ତୁମେ ଉହ୍ୟ ବା ଅଦୃଶ୍ୟ ରହିଛି। କର୍ତ୍ତା ହୋଇପାରୁଥିବା ପଦ ବା ପଦପୁଞ୍ଜ ଯଥା ବିଶେଷ୍ୟ, ଭିକାରୀଟି ଭିକ ମାଗୁଛି, ଶିଶୁଟି ଖେଳୁଛି। ତାପରେ ସର୍ବନାମ, ମୁଁ ପୁରୀ ଯିବି, ସେମାନେ ବିଲକୁ ଯାଉଛନ୍ତି। ତାପରେ ବିଶେଷଣ, ମୂର୍ଖ ସହଜରେ ବୁଝେ ନାହିଁ, ଜ୍ଞାନୀ ସବୁଠି ପୂଜା ପାଏ। ତାପରେ କୃଦନ୍ତ ପଦ, ମରଣ ଜୀବନର ଅନ୍ତିମ ସୋପାନ, ତାର ଚାହାଣୀଟା ଅତି ଚମତ୍କାର। ତାପରେ ଖଣ୍ଡବାକ୍ୟ, ସେ ଧର୍ମରେ ଥିଲେ ବୋଲି ଏତେ ବଡ଼ ବିପଦରୁ ରକ୍ଷା ପାଇଲେ, ତୁମେ ପୁଣି ଫେରି ଆସିଛ, ଖୁବ୍ ଭଲ କଥା। ତାପରେ ବାକ୍ୟାଂଶ, ମୁକୁଟ ମଣ୍ଡିତ ରାଜଶିର ନୁହେଁ, ଶାନ୍ତିର ଆସ୍ପଦ, ଚିଲିକାର ଦିଗନ୍ତ ବିସ୍ତାରୀ ନୀଳ ଜଳରାଶି ଜନମନ ହରଣ କରେ। ତାପରେ ଏବେ ଆମେ ଜାଣିବା କର୍ମକାରକ। ଖାରବେଳ ମଗଧ ଜୟ କରିଥିଲେ, ପିତା ପୁତ୍ରକୁ ଡାକୁଛନ୍ତି। ପ୍ରଥମ ବାକ୍ୟରେ ଖାରବେଳ ଏହି କର୍ତ୍ତା ପଦର ଜୟ କରିବା କ୍ରିୟା ସମ୍ପାଦନରେ ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ ହେଉଛି ମଗଧ। ଦ୍ୱିତୀୟ ବାକ୍ୟରେ ପିତା କର୍ତ୍ତା ପଦର ଡାକିବା କ୍ରିୟା ସମ୍ପାଦନରେ ମୁଖ୍ୟ ଅଭିଳାଷ ବା ଲକ୍ଷ୍ୟ ହେଉଛି ପୁତ୍ର। କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା କର୍ମକାରକ। ଏଣୁ ବାକ୍ୟ ଦୁଇଟିରେ ମଗଧ ଓ ପୁତ୍ର କର୍ମକାରକ। ପ୍ରତ୍ୟେକ ବାକ୍ୟକୁ ନାସ୍ତି ସୂଚକ କରାଯାଇପାରେ। ଯଥା ଶିଶୁ କ୍ଷୀର ପିଉଛି, ଶିଶୁ କ୍ଷୀର ପିଉନାହିଁ। ଏହି ଦୁଇ ବାକ୍ୟରେ କର୍ତ୍ତା ଶିଶୁର ଅଭିଳଷିତ ଓ ଅନଭିଳଷିତ କ୍ଷୀର ଉଭୟ ପଦ କର୍ମକାରକ ଅଟେ। ତେବେ ଏବେ ଆମେ ଜାଣିବା ମୁଖ୍ୟ କର୍ମ ଓ ଗୌଣ କର୍ମ କ'ଣ। କେତେକ ବାକ୍ୟରେ ଦୁଇଟି କର୍ମର ବ୍ୟବହାର ଦେଖାଯାଏ। ଯଥା ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ପ୍ରଥମ ବାକ୍ୟରେ ଶିକ୍ଷକଙ୍କୁ ଓ ପ୍ରଶ୍ନ ଦୁଇଟି କର୍ମ ପଚାରୁଛନ୍ତି, କ୍ରିୟା ସହିତ ସମ୍ବନ୍ଧିତ। ଦ୍ୱିତୀୟ ବାକ୍ୟରେ ଲୋକମାନଙ୍କୁ ଓ ଉପଦେଶ କର୍ମଦ୍ୱୟ ଦେଉଛନ୍ତି, କ୍ରିୟା ସହିତ ସମ୍ପୃକ୍ତ। ଏଥିମଧ୍ୟରୁ ପଚାରିବା କ୍ରିୟା ସଙ୍ଗେ ପ୍ରଶ୍ନ ଓ ଦେଉଛନ୍ତି କ୍ରିୟା ସହିତ ଉପଦେଶ ପ୍ରଧାନ ଭାବେ ସମ୍ପୃକ୍ତ। ଏଣୁ ଏହି ଦୁଇଟି ମୁଖ୍ୟ କର୍ମ। ଶିକ୍ଷକଙ୍କୁ ଓ ଲୋକମାନଙ୍କୁ ଗୌଣ କର୍ମ କୁହାଯାଏ। ପ୍ରେରଣାର୍ଥକ କ୍ରିୟାର ମଧ୍ୟ ଦୁଇଟି କର୍ମ ଥାଏ। ଯଥା ମା ଶିଶୁକୁ ଦୁଧ ପିଆଉଛନ୍ତି, ଶିକ୍ଷକ ଛାତ୍ରମାନଙ୍କୁ ପ୍ଲାନେଟୋରିୟମ ଦେଖାଇଲେ। ପ୍ରଦତ୍ତ ଉଦାହରଣରେ ପିଆଉଛନ୍ତି ଓ ଦେଖାଇଲେ ପ୍ରେରଣାର୍ଥକ କ୍ରିୟା। ପିଆଉଛନ୍ତି କ୍ରିୟାର କର୍ମ ଶିଶୁକୁ ଓ ଦୁଧ, ଦେଖାଇଲେ କ୍ରିୟାର କର୍ମ ଛାତ୍ରମାନଙ୍କୁ ଓ ପ୍ଲାନେଟୋରିୟମ। ଉଦାହରଣ ଦୁଇଟିରେ ଦୁଧ ଓ ପ୍ଲାନେଟୋରିୟମ ମୁଖ୍ୟ କର୍ମ। ଶିଶୁକୁ ଓ ଛାତ୍ରମାନଙ୍କୁ ଗୌଣ କର୍ମ କୁହାଯାଏ। ତାପରେ ମୁଖ୍ୟ କର୍ମ ଓ ଗୌଣ କର୍ମ ଆମେ ଏବେ ନିର୍ଣ୍ଣୟ କରିବା। ବାକ୍ୟରେ ଦୁଇଟି କର୍ମ ଥିଲେ ଯେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ କାରକରେ ବ୍ୟବହୃତ ହୋଇପାରେ ତାହା ଗୌଣ କର୍ମ ବା ଅପ୍ରଧାନ କର୍ମ। ଅନ୍ୟ କର୍ମଟି ମୁଖ୍ୟ କର୍ମ ବା ପ୍ରଧାନ କର୍ମ ଅଟେ। ସାଧାରଣତଃ
ଅପ୍ରାଣୀବାଚକ ପଦଟି ମୁଖ୍ୟ କର୍ମ ହୋଇଥାଏ ଓ ପ୍ରାଣୀବାଚକ ପଦଟି ଗୌଣ କର୍ମ ହୋଇଥାଏ। କ୍ରିୟାର ଠିକ୍ ପୂର୍ବରୁ ମୁଖ୍ୟ କର୍ମ ଥାଏ ଏବଂ ଏଥିରେ ଦ୍ୱିତୀୟା ବିଭକ୍ତିର ଚିହ୍ନ ନଥାଏ, କିନ୍ତୁ ଗୌଣ କର୍ମରେ ଦ୍ୱିତୀୟା ବିଭକ୍ତିର ଚିହ୍ନ ଥାଏ। ଏହା ମନେ ରଖିବା ବିଧେୟ। ବାକ୍ୟର କର୍ମପଦ ରୂପେ ବ୍ୟବହାର। ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା ହୁଏ। ସେ କେତେବେଳେ ଆସିବେ ମୁଁ କହିବି। ଲୋକଟି ଦେଖିଲା ଗୋଟାଏ ଭାଲୁ ତା ଆଡ଼କୁ ମାଡ଼ି ଆସୁଛି। ଏହି ଉଦାହରଣମାନଙ୍କରେ ଆଷାଢ଼ ମାସରେ ରଥଯାତ୍ରା ହୁଏ ବାକ୍ୟଟି ଜାଣନ୍ତି କ୍ରିୟାର କର୍ମ। ସେ କେତେବେଳେ ଆସିବେ ବାକ୍ୟଟି କହିବି କ୍ରିୟାର କର୍ମ ଏବଂ ଗୋଟାଏ ଭାଲୁ ତା ଆଡ଼କୁ ମାଡ଼ି ଆସୁଛି ବାକ୍ୟଟି ଦେଖିଲା କ୍ରିୟାର କର୍ମ ଅଟେ। ତେବେ ଏବେ ଆମେ ଜାଣିବା କରଣ କାରକ। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ଚିତ୍ର ଆଙ୍କିବାରେ ପ୍ରଧାନ ସାଧନ ବା ସହାୟକ ତୁଳି। ମୂର୍ତ୍ତି ଗଢ଼ିବାରେ ପ୍ରଧାନ ସାଧକ ବା ସାହାଯ୍ୟକାରୀ ବସ୍ତୁ ବାଲି। ତେଣୁ କ୍ରିୟା ସାଧନରେ ଯେ ପ୍ରଧାନ ସାହାଯ୍ୟକାରୀ ସେ କରଣ କାରକ। ମନେ ରଖନ୍ତୁ, ତୁଳିରେ ଓ ବାଲି ଦ୍ୱାରା ପଦଦ୍ୱୟ କରଣ କାରକ। କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ ତାହାକୁ ବୁଝାଉଥିବା ପଦକୁ କରଣ କାରକ କହନ୍ତି। ତେବେ ଏବେ ଆମେ ଜାଣିବା ସମ୍ପ୍ରଦାନ କାରକ। ଦେଶବାସୀ ସୁନାମୀ ବିପନ୍ନଙ୍କୁ ବସ୍ତ୍ର ଖାଦ୍ୟପେୟ ଅର୍ଥ ଦାନ କଲେ। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏଠାରେ ଦାନ କଲେ କ୍ରିୟାରୁ ସୁନାମୀ ବିପନ୍ନଙ୍କୁ ଦାନ କରିବା କଥା ସୂଚିତ ଅଛି। ସେହିପରି ଦିଅ କ୍ରିୟାରୁ ଭୋକିଲା ଭିକାରୀକୁ ଦେବା କଥା ପ୍ରକାଶିତ ହେଉଛି। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ଠିକ୍ ଅଛି, ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ଯଥା ଧୋବାକୁ ଲୁଗା ଦିଅ। ରାମ ମୋ ବହିଟି ମୋତେ ଦିଅ। ଉଭୟ ଉଦାହରଣରେ ଦେବା କ୍ରିୟାର ପ୍ରୟୋଗ ହୋଇଥିଲେ ମଧ୍ୟ ଦାନ ଅର୍ଥ ବୁଝାଉ ନଥିବାରୁ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୋଇଛି। ଠିକ୍ ଅଛି, ତେବେ ଏବେ ଆମେ ଜାଣିବା ଅପାଦାନ କାରକ। ନମିତା ନଳକୂଅରୁ ପାଣି ଆଣିଲା। ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ। ଛାତରୁ ପାଣି ଗିଳୁଛି। ଛାତରୁ ପାଣି ଗଳୁଛି। ଉପର ବାକ୍ୟରେ ପାଣି ନଳକୂଅରୁ, ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଓ ପାଣି ଛାତରୁ ବିଚ୍ଛିନ୍ନ ବା ପୃଥକ ହେବା ସୂଚିତ ହେଉଛି। ବସ୍ତୁ ବା ବ୍ୟକ୍ତି ଯାହାଙ୍କଠାରୁ ପୃଥକ ହେବାର ଜଣାଯାଏ ସେଠାରେ ଅପାଦାନ କାରକ ହୁଏ। ବିଭିନ୍ନ ଅର୍ଥରେ ଅପାଦାନ କାରକ ହୁଏ। ଯଥା ଆରମ୍ଭ। ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ତାପରେ ହେଲା ବିରତି। ପାପକର୍ମରୁ ବିରତ ହୁଅ। ତାପରେ ରକ୍ଷା। ରକ୍ଷା ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି। ତାପରେ ହେଲା ଉତ୍ପତ୍ତି। ପାଳରୁ ଛତୁ ଫୁଟେ। ଗଙ୍ଗା ହିମାଳୟରୁ ବାହାରିଛି। ପଙ୍କରୁ ପଦ୍ମର ଜନ୍ମ। ତାପରେ ହେଲା ମୁକ୍ତି। ପ୍ରତ୍ୟେକ ଲୋକ କର୍ତ୍ତବ୍ୟ କରି ପିତୃମାତୃ ଋଣ, ଗୁରୁ ଋଣ ଓ ରାଷ୍ଟ୍ର ଋଣରୁ ମୁକ୍ତ ହେବା ଉଚିତ। ତାପରେ ହେଲା ଶ୍ରମିକମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା ଉଚିତ। ତାପରେ ହେଲା ଅନ୍ତର୍ଧାନ। ଚାହୁଁ ଚାହୁଁ ଚିଲିକାର ଶାନ୍ତ ସ୍ନିଗ୍ଧ ଦୃଶ୍ୟରାଜି ମୋର ଦୃଷ୍ଟିପଥରୁ ଅନ୍ତର୍ହିତ ହେଲା। ତାପରେ ହେଲା ପରାଜୟ। ଗୁରୁ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି। ତାପରେ ହେଲା ନିବାରଣ। ବନ୍ଧୁ ବନ୍ଧୁକୁ କୁମାର୍ଗରୁ ନିବାରଣ କରେ। ତେବେ ଏବେ ଆମେ ଜାଣିବା ଅଧିକରଣ କାରକ। ନଦୀ କୂଳରେ ଶୀତଳ ପବନ ବହେ। ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଏଠାରେ ବହେ କ୍ରିୟାର ସ୍ଥାନ ନଦୀ କୂଳରେ ଏବଂ ଦିଶେ କ୍ରିୟାର ସମୟ ଶରତ ଋତୁରେ। ସୁତରାଂ ନଦୀ କୂଳରେ ଓ ଶରତ ଋତୁରେ ଅଧିକରଣ କାରକ ହୋଇଅଛି। କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କହନ୍ତି।
तेबे एबे आमे जानिबा विभिन्न अधिकरण कारक। स्थानाधिकरण जो पद द्वारा क्रिया साधित बा संपन्न हेउथुबा स्थान सूचित हुए ताहाकू स्थानाधिकरण कारक कहा जाए। यथा आकाशरे चंद्र उदय हेले, पुरी रे श्रीमंदिर विद्यमान। तापर हैला कालाधिकरण जो पद द्वारा क्रिया साधित हेबार समय जना जाए ताहाकू कालाधिकरण कारक कहा जाए। यथा कार्तिक पूर्णिमी बोईत बंदाण उत्सव पालित हुए, डिसेम्बर मासरे राजधानी पुस्तक मेला अनुष्ठित हुए। तापर हैला विषयाधिकरण जो पदरु क्रिया साधित हेबार विषय संबंध रे सूचना मिले ताहार विषयाधिकरण कारक कहा जाए। यथा डॉक्टर सर्वपल्ली राधाकृष्णनकर दर्शन शास्त्र रे गभीर ज्ञान थिला। धन्यवाद। आमर परवर्ती वीडियो व्याकरणर एक मुख्य अंग विषय रे अछि, ताको निश्चय देखिबो। धन्यवाद।